ପରଦାକୁ ଆସିବେ ମାୟାବିନୀ ଅର୍ଚ୍ଚନା। ଚାଲିଛି ସ୍କ୍ରିପ୍ଟିଂ, 2 ମାସରେ ସରିବ ସିନେମା। ଛତିଶଗଡ଼ ହମିରପୁର ଡବଲ ମର୍ଡର ଘଟଣା ବେଳେ ଏମିତି ଏକ ଶୀର୍ଷକ ଘୋଷଣା କରିଥିଲେ ପ୍ରଯୋଜକ ଶ୍ରୀଧର ମାର୍ଥା, ଯାହାକୁ ସେ ଏବେ ପୂର୍ଣ୍ଣ କରିବାକୁ ଯାଉଛନ୍ତି। ବଡ଼ ପରଦାକୁ ଆସିବେ ମାୟାବିନୀ ଅର୍ଚ୍ଚନା। ତାଙ୍କ କଳା ସାମ୍ରାଜ୍ୟର କାହାଣୀକୁ ସିନେମାର ରୂପ ଦେବାକୁ ଚାଲିଛି ଯୋଜନା। ଖୁବ୍ ଶୀଘ୍ର ଓଡ଼ିଆ ଦର୍ଶକ ଦେଖିବେ ଏକ ନୂଆ ଓଡ଼ିଆ ସିନେମା। ମଜା କଥା ହେଲା, ତାର ଶୀର୍ଷକ ବି ରହିଛି ମାୟାବିନୀ ଏକ କଳ୍ପନା। ବର୍ତ୍ତମାନ ଅର୍ଚ୍ଚନାଙ୍କୁ ନେଇ ଦୁନିଆ ଚର୍ଚ୍ଚା ହେଉଥିବା ବେଳେ ଏ କଥା ପ୍ରସଙ୍ଗକୁ ଆଉ ଟିକିଏ ଖୋରାକ ଯୋଗାଇଛି। ବର୍ତ୍ତମାନ ଏହି ସିନେମାର ସ୍କ୍ରିପ୍ଟିଂ କାମ ଚାଲିଥିବା ବେଳେ 2 ମାସରେ ସିନେମା ନିର୍ମାଣ ସରିବ ବୋଲି ନିର୍ମାତା ତଥା ପ୍ରଯୋଜକ ଶ୍ରୀଧର ମାର୍ଥା କହିଛନ୍ତି। ଶ୍ରୀ ମାର୍ଥାଙ୍କ ପ୍ରଯୋଜନା ସଂସ୍ଥା ରେଞ୍ଜ ରୟାଲ ସିନେଲ୍ୟାବ୍ ବ୍ୟାନରରେ ସିନେମାଟି ନିର୍ମାଣ ହେବ। ଏ ସମ୍ପର୍କରେ ଶ୍ରୀ ମାର୍ଥା କହିଛନ୍ତି, ବର୍ତ୍ତମାନ ମାର୍କେଟରେ ଯେଉଁଭଳି ଘଟଣା ଘଟୁଛି ତାକୁ ନେଇ ସିନେମା କରିବାକୁ ଯାଉଛି। ଏବେ ମାୟାବିନୀ ଏକ କଳ୍ପନା ବୋଲି ଫିଲ୍ମ ଘୋଷଣା କରୁଛି। ପୂର୍ବରୁ ଏହା ଘୋଷଣା କରିଥିଲି, ହେଲେ ଅସୁବିଧା ବଶତଃ ନିର୍ମାଣ କରିପାରି ନଥିଲି। ଏବେ ସେ ସମୟ ଆସିଯାଇଛି, ତାକୁ ପୂର୍ଣ୍ଣ ରୂପ ଦିଆଯିବ। ମାତ୍ର ଏହା କେଉଁ ପୃଷ୍ଠଭୂମି ଉପରେ ଆଧାରିତ ରହିବ ତାର ପ୍ରତିକ୍ରିୟାରେ ସେ କହିଛନ୍ତି, ମାୟା ଜାଲରେ ଯେଉଁମାନେ ଫସି ଯାଉଛନ୍ତି ତାଙ୍କ ଉପରେ ପର୍ଯ୍ୟବସିତ ରହିବ ଏହାର କଥାବସ୍ତୁ। ଘରେ ଲକ୍ଷ୍ମୀ ଥାଇ ଆଉ ଜଣଙ୍କ ମୋହରେ ଯେଉଁମାନେ ପଡ଼ୁଛନ୍ତି ସେମାନଙ୍କ କାହାଣୀ କହିବ ଏହି ସିନେମା। ବର୍ତ୍ତମାନ ଘରେ ଘରେ ଏହି କଥା ଚାଲିଛି। ସମାଜ ଏହିଭଳି ଅବସ୍ଥାକୁ ଆସିଗଲାଣି ଯେ ସେଥିପାଇଁ କହିବାକୁ ପଡ଼ୁଛି, ମାୟାବିନୀ ହୁଅନି କି ସାଧାରଣ ଲୋକଙ୍କୁ ଫସାଅନି। ଏହା ଏମିତି ଏକ ସିନେମା ହେବ ଯାହାଙ୍କୁ ଦେଖିବା ପାଇଁ ଘରୁ ଘରଣୀ ସ୍ୱାମୀଙ୍କୁ ନେଇ ହଲ୍କୁ ଯିବେ ଏବଂ କହିବେ, ମାୟାବିନୀଙ୍କ ଠାରୁ ଦୂରେଇକି ରୁହ, କାହା ପାଲିରେ ପଡ଼ ନାହିଁ, ଘରକୁ ଭଲ ପାଅ, ଘରମଣିଙ୍କୁ ସମ୍ମାନ କର, ଘରର ଲକ୍ଷ୍ମୀଙ୍କୁ ପୂଜା କର, ନଚେତ୍ ଅବସ୍ଥା ଭୋଗିବ। 2 ଦିନ ତଳେ ସିନେମା ଲାଗି ଓଲିଉଡ଼ର ଜଣେ ପ୍ରତିଭାବାନ ନିର୍ଦ୍ଦେଶକଙ୍କ ସହିତ ବୈଠକ ବସିଛି ଏବଂ ତାର ସ୍କ୍ରିପ୍ଟିଂ କାମ ଚାଲିଛି। ଖୁବ୍ ଶୀଘ୍ର ପ୍ରଯୋଜନା ସଂସ୍ଥା ତରଫରୁ ବାକି ସୂଚନା ଦିଆଯିବ। ସିନେମାରେ ପ୍ରେମ, ପ୍ରତିଶୋଧ, ଧୋକା, ଅପରାଧ, ରାଜନୀତି ସବୁ ରହିବ। ନିକଟ ଅତୀତରେ ଘଟିଥିବା ଚର୍ଚ୍ଚିତ ଘଟଣାଗୁଡ଼ିକୁ ବି ଦର୍ଶକ ସିନେମାରେ ପାଇବେ। ମାତ୍ର ନିର୍ମାଣ ପୂର୍ବରୁ ସେ ସମ୍ପର୍କରେ କହିବା ଠିକ୍ ହେବନି। ନିର୍ମାଣ ପର୍ଯ୍ୟନ୍ତ ଅପେକ୍ଷା ରଖନ୍ତୁ ବୋଲି ଶ୍ରୀଧର କହିଛନ୍ତି। ଛତିଶଗଡ଼ ହମିରପୁର ଡବଲ ମର୍ଡର ଘଟଣାକୁ ନେଇ 2020 ମସିହା ଫେବୃଆରୀ 18 ତାରିଖରେ ଶ୍ରୀ ମାର୍ଥା ସିନେମା ମାୟାବିନୀ ଏକ କଳ୍ପନାର ଶୀର୍ଷକ ଘୋଷଣା କରିଥିଲେ। ସେତେବେଳେ ଏ ଘଟଣା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପାଇଁ ଚର୍ଚ୍ଚାରେ ରହିଥିଲା। ଫିଲ୍ମରେ ଲିଡ୍ରେ ଜଣେ ବଲିଉଡ୍ ଷ୍ଟାର ଅଭିନୟ କରିବେ ଏବଂ ଏହାର ନିର୍ଦ୍ଦେଶନା ମୁମ୍ବାଇର ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ ଦେବେ ବୋଲି ଶ୍ରୀ ମାର୍ଥା ସେତେବେଳେ ଘୋଷଣା କରିଥିଲେ। ମାତ୍ର ତାହା ସିନେମାର ରୂପ ନେଇପାରି ନଥିଲା। ପୂର୍ବରୁ ବାସ୍ତବଧର୍ମୀ କାହାଣୀକୁ ନେଇ ଯୋଗୀ, ପାଟଣାଗଡ଼ ପାର୍ସଲ ବୋମା ଘଟଣା ଉପରେ ଆଧାରିତ ବହୁଭାଷୀ ସିନେମା ମାଇଣ୍ଡ ଗେମ୍ ନିର୍ମାଣ କରିଛନ୍ତି ଶ୍ରୀ ମାର୍ଥା। ଏହାଛଡ଼ା କଥା ଦେଲି ମଥା ଛୁଇଁ, ଦିଲ୍ ମୋର ମାନେନା କରିଛନ୍ତି ଏବଂ ମାଇଣ୍ଡ ଗେମ୍ ଓ ଦ୍ୱିଭାଷୀ ସିନେମା ଡାହାଣୀ ମୁକ୍ତିଲାଭ ଅପେକ୍ଷାରେ ରହିଛି। ମାଇଣ୍ଡ ଗେମ୍ ଏକ ହାଇ ବଜେଟ୍ର ସିନେମା ହୋଇଥିବା ବେଳେ ଏଥିରେ 3ଟି ଇଣ୍ଡଷ୍ଟ୍ରିର ଲୋକ କାମ କରିଛନ୍ତି। ନିକଟରେ ଶ୍ରୀ ମାର୍ଥା ନେପାଳ ଯାଇ ସେଠାରେ ସିନେମା କରିବାକୁ ଯୋଜନା ରଖିଛନ୍ତି। ଯଦିଓ ଶ୍ରୀ ମାର୍ଥା ଏ ସିନେମା କରିବାକୁ ସ୍ଥିର କରିସାରିଛନ୍ତି, କିନ୍ତୁ ମାୟାବିନୀ କିଏ ହେବ ତାହା ସେ କହିନାହାନ୍ତି। କେବଳ ଏତିକି ଶୁଣିବାକୁ ମିଳିଛି ଯେ ସେ ଜଣେ ବଲିଉଡ଼ର ଅଭିନେତ୍ରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯାହାଙ୍କ ସହିତ ସେ ପୂର୍ବରୁ କାମ କରିସାରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା କି ସେ ଅଭିନେତ୍ରୀ ଜଣକ ଓଡ଼ିଶାର। ତେଣୁ ଏ ସମ୍ପର୍କରେ ସେ ଖୁବ୍ ଶୀଘ୍ର ସୂଚନା ଦେବେ ଏବଂ ମାୟାବିନୀଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବେ ବୋଲି ଜଣାଇଛନ୍ତି। ସେଥିପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଶ୍ରୀଧରଙ୍କ ମାୟାବିନୀ କିଏ।